ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ମଜାଳିଆ ଗଳ୍ପ କହିବି। ମନ ଦେଇ ଶୁଣ। ଗୋଟିଏ ପୋଖରୀରେ ବହୁତ ଗୁଡ଼ିଏ ମାଛ, ବେଙ୍ଗ ଏବଂ ଜଳଜୀବମାନେ ଥିଲେ। ସେହି ପୋଖରୀରେ ଗୋଟିଏ ବୁଢ଼ା କଙ୍କଡ଼ାଟିଏ ରହୁଥିଲା। ମାଛ, ବେଙ୍ଗ, କଙ୍କଡ଼ା ଏବଂ ସମସ୍ତ ଜଳଜୀବମାନେ ବହୁତ ଖୁସିରେ ରହୁଥିଲେ। ଦିନକର କଥା। ବୁଢ଼ା ବଗଟିଏ ଶିକାର ନ ପାଇ ଏକ ଉପାୟ ପାଞ୍ଚିଲା। ସେ ପୋଖରୀ କୂଳରେ ଥିବା ଆମ୍ବ ଗଛରେ ବସି କାନ୍ଦିବାକୁ ଲାଗିଲା। ବୁଢ଼ା ବଗକୁ କାନ୍ଦିବାର ଦେଖି ସମସ୍ତେ ଆସି ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ଆମ୍ଭମାନଙ୍କର ଆଉ ଦେଖା ସାକ୍ଷାତ ହୋଇପାରିବ ନାହିଁ। ଏହା ଶୁଣି ସମସ୍ତେ କାରଣ ପଚାରିଲେ। ବୁଢ଼ା ବଗ ଛଳନାରେ କାନ୍ଦି କାନ୍ଦି କହିଲା, ଆସନ୍ତା 10 ଦିନ ମଧ୍ୟରେ ଗାଁ ଲୋକମାନେ ଏହି ପୋଖରୀକୁ ଶୁଖାଇ ସମସ୍ତଙ୍କୁ ଧରିନେବେ। ତମେମାନେ ଥିବ ଯେ ଆଉ ଦେଖା ସାକ୍ଷାତ ହେବ। ଏହା ଶୁଣି ସମସ୍ତଙ୍କ ମନରେ ଭାଳେଣି ପଡ଼ିଗଲା। ସମସ୍ତେ କାନ୍ଦିବାକୁ ଲାଗିଲେ। ସମସ୍ତଙ୍କୁ କାନ୍ଦିବାର ଦେଖି ବଗଟି କହିଲା, ଭାଇମାନେ, ଏହା କାନ୍ଦିବାର ସମୟ ନୁହେଁ। ଆମେ ମିଶିକରି ଏକ ଉପାୟ ପାଞ୍ଚିବା। ବଗର ଏକଥା ଶୁଣି ସମସ୍ତଙ୍କ ମନରେ ବଞ୍ଚିବାର ଆଶା ସଞ୍ଚାର ହେଲା। ସମସ୍ତେ ବଗକୁ କହିଲେ, ଆମକୁ ବଞ୍ଚାଅ। ବଗର ମନ ଭାରି ଖୁସି। ଭାବିଲା, ଏଥର ମାଛମାନଙ୍କୁ ଖାଇବ। ସେ କହିଲା, ଏଠାରୁ ଅନେକ ଦୂରରେ ଏକ ବିରାଟ ଜଳାଶୟ ରହିଛି। ସମସ୍ତଙ୍କୁ ନିଜ ଥଣ୍ଟରେ ଧରି ସେ ସେଠାକୁ ନେଇଯିବ। ଗୋଟି ଗୋଟି କରି ସେଠାକୁ ନେଇଯିବ। ଏକଥା ଶୁଣି ସମସ୍ତଙ୍କ ମନରେ ଭାରି ଖୁସି। ବଗ ମାଛମାନଙ୍କୁ ଗୋଟି ଗୋଟି କରି ନେଇ ଗଛ କୋରଡ଼ରେ ଖାଇ ଦେଉଥାଏ। ଏମିତି ମାଛମାନଙ୍କୁ ଦିନ ପରେ ଦିନ ଖାଇ ଚାଲିଲା। ଶେଷରେ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା ବଗର ବେକରେ ଝୁଲି ପଡ଼ିଲା ଏବଂ ବଗ ତାକୁ ଉଡ଼ାଇ ନେଲା। କଙ୍କଡ଼ା ଉପରୁ ଥାଇ ମାଛମାନଙ୍କର କଣ୍ଟା ଦେଖିପାରିଲା। ବଗ ସବୁ ମାଛମାନଙ୍କୁ ଖାଇଯାଇଥିବାର ଦେଖି କଙ୍କଡ଼ା ରାଗିଗଲା ଏବଂ ବଗ ବେକକୁ ଜାକି ଦେଇ ତାକୁ ମାରିଦେଲା। ଅଧିକ ଲୋଭ ଯୋଗୁଁ ବଗର ଜୀବନ ଗଲା। ବୁଝିଲ ପିଲାମାନେ, ଅତି ଲୋଭ କଲେ ଜୀବନ ହାନି ହେବାର ସମ୍ଭାବନା ଥାଏ।